ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଏକ ନୂତନ ବିଚାରଧାରାକୁ ମୋର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଅନେକ ସମୟରେ ବଡ଼ ଲୋକଙ୍କ ଠାରୁ ଶୁଣିଥିବେ ଯେ ଭଙ୍ଗା ଆଇନା ଦେଖ ନାହିଁ, ଦୁର୍ଭାଗ୍ୟ ମାଡ଼ି ଆସିବ, କିମ୍ବା ଘରେ ଭଙ୍ଗା ଆଇନା ରଖିଲେ 7 ବର୍ଷ ଯାଏ ଅଶୁଭ ହୁଏ। କିନ୍ତୁ ଆପଣ କେବେ ଭାବିଛନ୍ତି, ଏହା ପଛରେ ପ୍ରକୃତ କାରଣ କ'ଣ? ଏହା କେବଳ ଏକ ଅନ୍ଧବିଶ୍ୱାସ ନା ଏହା ପଛରେ କିଛି ଲଜିକ୍ ଅଛି? ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଏହାର ସତ୍ୟତା ଜାଣିବା। ତ ସର୍ବପ୍ରଥମେ ଜାଣିବା, ଏହି ଧାରଣା ଆସିଲା କେଉଁଠୁ? ପୁରାତନ କାଳରେ, ବିଶେଷ କରି ରୋମ୍ ସହରରେ। ତ ଏହି ରୋମ୍ ସହର ହେଉଛି ବିଶ୍ୱର ସବୁଠାରୁ ପ୍ରାଚୀନ ଓ ଅମର ସହର, ଯାହା ନିଜର ଗୌରବମୟ ଇତିହାସ ପାଇଁ ପ୍ରସିଦ୍ଧ। ଏହି ସହରରେ ବିଶ୍ୱାସ କରାଯାଉଥିଲା ଯେ ମଣିଷର ଆତ୍ମା ତାର ପ୍ରତିବିମ୍ବ ଭିତରେ ଥାଏ। ଯଦି ଆଇନା ଭାଙ୍ଗିଯାଏ, ତେବେ ସେଥିରେ ଥିବା ପ୍ରତିବିମ୍ବ ବା ଆତ୍ମା ଖଣ୍ଡ ବିଖଣ୍ଡିତ ହୋଇଯାଏ। ସେଇଥିପାଇଁ ଲୋକେ ଭାବୁଥିଲେ ଯେ ଆଇନା ଭାଙ୍ଗିବା ଅଶୁଭ। ଆଉ ସେହି 7 ବର୍ଷର ଦୁର୍ଭାଗ୍ୟ କଥାଟା ଏଇଥିପାଇଁ ଆସିଛି, କାରଣ ସେତେବେଳେ ଲୋକେ ବିଶ୍ୱାସ କରୁଥିଲେ ଯେ ମଣିଷର ଶରୀର ପ୍ରତି 7 ବର୍ଷରେ ଏକ ନୂଆ ରୂପ ନିଏ। ସେକେଣ୍ଡରେ ଜାଣିବା, ବାସ୍ତବରେ ଏହା ପଛର ଲଜିକ୍ କ'ଣ? ଏବେ ଆସନ୍ତୁ ଜାଣିବା ଯେ ଏହା ପଛରେ ପୁରୁଣା କାଳର ପ୍ରକୃତ କାରଣ କ'ଣ ଥିଲା। ତ ପ୍ରଥମ କାରଣଟା ହେଉଛି, ଆଇନା ବହୁତ ମହଙ୍ଗା ଥିଲା। ପୂର୍ବ କାଳରେ ଆଇନା ତିଆରି କରିବା ଏତେ ସହଜ ନଥିଲା ଏବଂ ଏହା ବହୁତ କମ୍ ମିଳୁଥିଲା। ତେଣୁ ଘରର ଲୋକ କିମ୍ବା ଚାକରମାନେ କେମିତି ଏହାକୁ ସାବଧାନରେ ବ୍ୟବହାର କରିବେ, ସେଇଥିପାଇଁ ଏହି ଅଶୁଭ ବା ଦୁର୍ଭାଗ୍ୟର ଭୟ ଦେଖାଯାଉଥିଲା। ଏବଂ ସେକେଣ୍ଡ କାରଣଟା ହେଉଛି ଯେ ଖଣ୍ଡିଆ ହେବାର ଭୟ। ଭଙ୍ଗା ଆଇନାର କାଚ ବହୁତ ଧାରୁଆ ହୋଇଥାଏ। ପୁରୁଣା କାଳରେ ଆଜି ଭଳି ଲାଇଟ୍ କିମ୍ବା ବିଦ୍ୟୁତ ବ୍ୟବସ୍ଥା ନଥିଲା। ଅନ୍ଧାର କିମ୍ବା କମ୍ ଆଲୁଅରେ ଯଦି କେହି ଭଙ୍ଗା ଆଇନା ଦେଖେ ବା ବ୍ୟବହାର କରେ, ତେବେ ହାତ ମୁହଁ କଟିବାର ବହୁତ ସମ୍ଭାବନା ଥିଲା। ସେଇଥିପାଇଁ ଏହାକୁ ବାରଣ କରିବା ପାଇଁ କୁହାଯାଉଥିଲା। ଥାର୍ଡରେ ଜାଣିବା, ଏହି ଘଟଣାର ବୈଜ୍ଞାନିକ ଦୃଷ୍ଟିକୋଣ କ'ଣ ରହିଛି। ବିଜ୍ଞାନ ଅନୁସାରେ ଆଇନା କେବଳ କାଚ ଏବଂ ସିଲଭର କୋଟିଂରେ ତିଆରି ଏକ ବସ୍ତୁ। ଏହା ଭାଙ୍ଗିବା ଦ୍ୱାରା ଆପଣଙ୍କର ଭାଗ୍ୟ କିମ୍ବା ଭବିଷ୍ୟତରେ କୌଣସି ପ୍ରଭାବ ପଡ଼େ ନାହିଁ। ଯଦି ଏହାକୁ ଆତ୍ମବିଶ୍ୱାସ ଦୃଷ୍ଟିରୁ ଦେଖିବା ଯେ ଆପଣଙ୍କ ମନରେ ଭୟ ରଖିବେ ଯେ ଆଜି ଆଇନା ଭାଙ୍ଗିଗଲା, ମୋର କିଛି ଖରାପ ହେବ, ତେବେ ସେହି ନକାରାତ୍ମକ ଚିନ୍ତାଧାରା ଯୋଗୁଁ ଆପଣଙ୍କର କାମ ବିଗିଡ଼ିପାରେ। ଆଉ ଏହାକୁ ସାଇକୋଲୋଜିକାଲ ଫିୟର ବୋଲି କୁହାଯାଏ। ତ ବନ୍ଧୁଗଣ, ଶେଷରେ ଏତିକି କହିବି ଯେ ଭଙ୍ଗା ଆଇନା ଦେଖିଲେ କୌଣସି ପାପ ବା ଦୁର୍ଭାଗ୍ୟ ହୁଏନି। କିନ୍ତୁ ହଁ, ନିଜର ସୁରକ୍ଷା ପାଇଁ ଘରେ ଭଙ୍ଗା କାଚ ବା ଆଇନା ରଖିବା ଠିକ୍ ନୁହଁ, କାରଣ ଏହାଦ୍ୱାରା ଆଘାତ ଲାଗିବାର ସମ୍ଭାବନା ଥାଏ। ତେଣୁ ଏହି ଅନ୍ଧବିଶ୍ୱାସକୁ ଛାଡ଼ି ସଚେତନ ହୁଅନ୍ତୁ। ଯଦି ଆପଣଙ୍କୁ ଏହି ସୂଚନା ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଏମିତି ଅଧିକ ରୋଚକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।